ଅଣ୍ଟିରେ ପଇସା ଥାଉ କି ନଥାଉ, ଗାଁରେ ରହିଲେ ଏଇଟା ଫାଇଦା। ସକାଳୁ ସକାଳୁ ସବୁଦିନ ତଟକା ମାଛ ମାଂସ ସାଙ୍ଗକୁ ସବୁଜ ପନିପରିବାଟା ଭରପୁର ପାଇବ। ଯାହା ହଉ, ବାପା ଦାଦୁ ମୋ ପାଇଁ କିଛି କରନ୍ତୁ କି ନ କରନ୍ତୁ, ହେଲେ ବଡ଼ ଗଡ଼ିଆ ଖଣ୍ଡେ ମୋ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଆଉ କ'ଣ ଦରକାର ଏ ଜୀବନରେ, ବୁଝିଲେ ନା ଭାଇ? ଏବେ ରାସନରୁ 30 କିଲୋ ଚାଉଳ ମୁଁ ପାଉଛି। ଜମି ବାଡ଼ି ଯେତିକି ଅଛି, ମସଲା ମସଲି ସବୁ ହେଇଯିବ। ବାଡ଼ିରେ ତ ପନିପରିବା ସବୁ ଲଗେଇ ଦେଇଛି, ଗଡ଼ିଆରେ ମାଛ ପୁରା ଭର୍ତ୍ତି। ବାକି ରହିଲା ମୋ ମାଇପ କଥା, ମୋ ଘରର ଘରଣୀ, ମୋ ଅର୍ଦ୍ଧାଙ୍ଗିନୀ, ତାକୁ କେମିତି ରଖିବି, ଏଇଆ ତ? ବେ, ଗୋଟେ କୋଉ ବିକିଦେଲେ 500 ଟଙ୍କା। ଆମ ଗଡ଼ିଆରେ ଚାରିଟା ମାଗୁର ଯଦି ବିକିଦେବି, 12 ଖଣ୍ଡ ବାନାରସୀ ପାଟ ହେବ। ପାଟ ଉପରେ ପାଟ ପିନ୍ଧିକି ବାଡ଼ି ସାରା ମୋ ଗେଲି ଖେଳିବ। ତାକୁ ମୁଁ କହିଛି, ଏ ବର୍ଷ ଗଡ଼ିଆ ବାଣୀ ହେଲେ ଶେଉଳ ବିକିକି ତା ପାଇଁ ଆଇଫୋନ୍ ଖଣ୍ଡେ ଆଣିଦେବି। ଆପଣମାନେ କୁହନ୍ତୁ ତ, ଆଇଫୋନ୍ର କେଉଁ ମଡ଼େଲଟା ମୋ ଗେଲି ହାତକୁ ମାନିବ? ସେ ମୋ ପାଗଳିଟା।